ଏ କାହାଣୀ ଆରମ୍ଭ ହୁଏ 1917ରୁ। ଆମ କାହାଣୀର ହିରୋ ଆମେରିକାରେ ରହୁଥିଲେ ଆଉ ପୁରା ଦିଲରୁ ସେ ଜଣେ ଆକ୍ଟର ହେବାକୁ ଚାହୁଁଥିଲେ, କିନ୍ତୁ କିଛି ବି ତାଙ୍କ ହିସାବରେ ଚାଲୁନଥିଲା। ସେ ପୁରା କାଙ୍ଗାଳ ଥିଲେ। ବିଲ୍ସ ଭରିବା ପାଇଁ ବି ତାଙ୍କ ପାଖରେ ପଇସା ନଥିଲା। ତାଙ୍କ ୱାଇଫ୍ଙ୍କ ସହ ତାଙ୍କର ସବୁବେଳେ ଝଗଡ଼ା ହେଉଥିଲା, କାହିଁକିନା ତାଙ୍କ ୱାଇଫ୍ ଚାହୁଁଥିଲେ କି ସେ କେଉଁଠି ଗୋଟେ ଜବ୍ କରନ୍ତୁ, ଯେମିତି ତାଙ୍କ ଲାଇଫ୍ ସ୍ମୁଥଲି ଚାଲିପାରିବ। କିନ୍ତୁ ଆମ ହିରୋ ନର୍ମାଲ୍ ଜବ୍ କରିବାକୁ ଚାହୁଁନଥିଲେ, କାହିଁକିନା ସେ ଜାଣିଥିଲେ କି ଯଦି ଥରେ ତାଙ୍କୁ ରେଗୁଲାର ସାଲେରୀ ମିଳିବା ଷ୍ଟାର୍ଟ ହେଇଯିବ, ତ ସେ ଆକ୍ଟର ହେବାର ସ୍ୱପ୍ନ ଭୁଲିଯିବେ ଆଉ ଜଣେ ସାଧାରଣ ଲୋକ ଭଳିଆ ବଞ୍ଚିବାକୁ ଲାଗିବେ। ତାଙ୍କୁ ଏକଥା ଜମା ବି ପସନ୍ଦ ନଥିଲା। ସେ ବରଂ ରାସ୍ତା କଡ଼ରେ ରହିଯିବେ, କିନ୍ତୁ ସମସ୍ତଙ୍କ ଭଳିଆ ସାଲେରୀରେ ଗୁଲାମ ହେବାକୁ ସେ ଚାହୁଁନଥିଲେ। ନିଜ ଆକ୍ଟିଂ କ୍ୟାରିୟରର ଶେଷ ଚେଷ୍ଟାରେ ସେ ତାଙ୍କର ସବୁଠୁ ବେଷ୍ଟ ଫ୍ରେଣ୍ଡ, ତାଙ୍କ କୁକୁର ବଟକସ୍ ସାଙ୍ଗରେ ଟ୍ରେନରେ ଲସ୍ ଆଞ୍ଜେଲେସ୍ ଚାଲିଗଲେ, କାହିଁକିନା ଲସ୍ ଆଞ୍ଜେଲେସ୍ରେ ହିଁ ହଲିଉଡ଼ର ସବୁଠୁ ବଡ଼ ବଡ଼ ଷ୍ଟୁଡ଼ିଓଜ୍ ଥିଲା, ଯେମିତି ସେ ଚାଲିକି ଗୋଟେ ଦିନରେ ବହୁତ ଷ୍ଟୁଡ଼ିଓକୁ ଯାଇପାରିବେ ଆଉ ଅଡ଼ିସନ୍ ଦେଇପାରିବେ। କାହିଁକିନା ସେ ଏତେ ସବୁ ଷ୍ଟୁଡ଼ିଓକୁ ଯିବା ପାଇଁ ବାରମ୍ବାର ଟ୍ୟାକ୍ସି ଭଡ଼ା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ସେ ଡେଲି ଅଡ଼ିସନ୍ ଦେବାକୁ ଯାଉଥିଲେ ଆଉ ବାରମ୍ବାର ରିଜେକ୍ଟ ହେଇଯାଉଥିଲେ। କେହି ବି ତାଙ୍କୁ ଆକ୍ଟର ବନେଇବା ପାଇଁ ରେଡ଼ି ନଥିଲେ। ତାଙ୍କ ପାଇଁ ଏ କାମ ଏଥିପାଇଁ ବି ଡିଫିକଲ୍ଟ ଥିଲା, କାହିଁକିନା ତାଙ୍କ ଗାଲର ଗୋଟେ ସାଇଡ଼୍ ପାରାଲାଇଜ୍ ହେଇଯାଇଥିଲା। ଏଥିପାଇଁ ଯେତେବେଳେ ସେ ଡାଇଲଗ୍ କହୁଥିଲେ, କିଛି ବି କ୍ଲିଅରଲି ବୁଝା ପଡ଼ୁନଥିଲା। ତାଙ୍କ ପାଖରେ ଯାହା ବି ଅଳ୍ପ ବହୁତ ପଇସା ଥିଲା, ସେସବୁ ସରି ସରି ଯାଉଥିଲା। ସେ ଡେଲି ଆଫ୍ଟରନୁନ୍ରେ ଲାଇବ୍ରେରୀକୁ ଯାଉଥିଲେ ଆଉ ସେଠି ବୁକ୍ସ ପଢ଼ୁଥିଲେ। ଥରେ ସେ ବହି ପଢ଼ୁ ପଢ଼ୁ ତାଙ୍କ ମାଇଣ୍ଡରେ ଆଇଡ଼ିଆ ଆସିଲା କି ସେ ମୁଭିଜ୍ ପାଇଁ ଷ୍ଟୋରି ଲେଖିବେ। ତାଙ୍କୁ ଷ୍ଟୋରି ଲେଖିବାକୁ ବହୁତ ପସନ୍ଦ ଥିଲା ଆଉ ସେ ଏମିତି ଗୋଟେ ପରେ ଗୋଟେ ଷ୍ଟୋରି ଲେଖି ଚାଲିଲେ ଆଉ ସେ ଷ୍ଟୋରିଜକୁ ଷ୍ଟୁଡ଼ିଓଜକୁ ଅଫର୍ କରୁଥିଲେ, କିନ୍ତୁ ପୁଣି ସେ ବାରମ୍ବାର ରିଜେକ୍ଟ ହେଇଯାଉଥିଲେ। ଏବେ ତାଙ୍କ ପାଖରେ ନିଜ କୁକୁରକୁ ଖୁଆଇବାକୁ ବି ପଇସା ନଥିଲା। ସେ ଗୋଟେ ବାର୍କୁ ଗଲେ ଆଉ ସେଠି ଜଣେ ଅଜଣା ଲୋକକୁ $25ରେ ନିଜର ବେଷ୍ଟ ଫ୍ରେଣ୍ଡ, ନିଜ କୁକୁର ବଟକସକୁ ବିକିଦେଲେ। ଏ ସମୟଟା ତାଙ୍କ ଲାଇଫ୍ର ସବୁଠୁ ଖରାପ ସମୟ ଥିଲା। He was feeling so bad. ତାଙ୍କୁ ବହୁତ ମନ ଦୁଃଖ ହେଉଥିଲା ଆଉ ଏ ଦୁଃଖକୁ କମ୍ କରିବା ପାଇଁ ସେ ଡ୍ରିଙ୍କସ୍ କରିବେ ବୋଲି ଭାବିଲେ ଆଉ ଗୋଟେ ୱାଇନ୍ ସପ୍କୁ ଗଲେ। ଡ୍ରିଙ୍କସ୍ କରୁ କରୁ ସେ ଟିଭିରେ ଦେଖିଲେ ଗୋଟେ ବକ୍ସିଂ ମ୍ୟାଚ୍ ଚାଲିଛି। ଏ ମ୍ୟାଚ୍ ଥିଲା ମହମ୍ମଦ ଅଲି ଭର୍ସେସ୍ ଚକ୍ ୱେପନର୍। ଚକ୍ ୱେପନର୍କୁ ବକ୍ସିଂ କମ୍ୟୁନିଟି ଆଉ ତାଙ୍କ ଫ୍ୟାମିଲି ଅନାଡ଼ି ବକ୍ସର ବୋଲି ଭାବୁଥିଲେ। ଲୋକଙ୍କୁ ଲାଗୁଥିଲା କି ଇଏ ତ ମହାନ ବକ୍ସର ମହମ୍ମଦ ଅଲିଙ୍କ ପାଇଁ ଚୁଟକିର ଖେଳ ହେବ। ଅଲି ୱେପନର୍କୁ ମାରିକି ପକାନ୍ତି ଆଉ ୱେପନର୍ ପୁଣି ଠିଆ ହେଇଯାଆନ୍ତି। ଥରେ ୱେପନର୍ ବି ଅଲିଙ୍କୁ ମାରିକି ତଳେ ପକାଇଦେଲେ। ସେ ପୁରା 15ଟା ରାଉଣ୍ଡ ଅଲିଙ୍କ ସହ ଲଢ଼ିଲେ, କିନ୍ତୁ ପଏଣ୍ଟ ବେସିସ୍ରେ ସେ ହାରିଗଲେ। କିନ୍ତୁ ଇତିହାସର ସବୁଠୁ ମହାନ ବକ୍ସରଙ୍କ ଆଗରେ ସେ ହାର ମାନିନଥିଲେ। ଏ 15ଟା ରାଉଣ୍ଡରୁ ଏକଥା ପ୍ରମାଣ ହେଇଗଲା କି ଚକ୍ ୱେପନର୍ ଜଣେ ଅନାଡ଼ି ବକ୍ସର ନୁହନ୍ତି। ଏ ମ୍ୟାଚ୍ ଦେଖିକି ଆମ କାହାଣୀର ହିରୋ ଉଠିଲେ ଆଉ ନିଜର ସେ ଛୋଟ ଫ୍ଲାଟ୍କୁ ଗଲେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଲେଖିବା ଷ୍ଟାର୍ଟ କଲେ। ଏ କାହାଣୀ ଥିଲା ଗୋଟେ ପିଲା କେମିତି ଜିରୋରୁ ଷ୍ଟାର୍ଟ କରିକି ବକ୍ସିଂରେ ଚମ୍ପିଆନସିପ୍ ହାସିଲ କଲା ଆଉ ଆୱାର୍ଡ଼ ବି ଜିତିଲା। ଆମ ହିରୋ ଏ ଷ୍ଟୋରିକୁ ସବୁ ଷ୍ଟୁଡ଼ିଓଜକୁ ଅଫର୍ କଲେ, କିନ୍ତୁ କେହି ବି ୟା ଉପରେ ଫିଲ୍ମ ବନେଇବାକୁ ରାଜି ହେଲେନି। ଦିନେ ଯେତେବେଳେ ସେ ଆକ୍ଟିଂ ପାଇଁ ଅଡ଼ିସନ୍ ଦେଉଥିଲେ, ସେଠୁ ରିଜେକ୍ଟ ହେଲା ପରେ ଯେତେବେଳେ ସେ ଷ୍ଟୁଡ଼ିଓରୁ ବାହାରୁଥିଲେ, ତାଙ୍କୁ ମନେ ପଡ଼ିଲା କି ତାଙ୍କ ବ୍ୟାଗ୍ରେ ସେଇ ସ୍କ୍ରିପ୍ଟ ଏବେ ବି ଅଛି। ସେ ଦୂରରୁ ହିଁ ପ୍ରଡ୍ୟୁସରକୁ ଚିଲେଇ କହିଲେ କି ମୋ ପାଖରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ମୁଁ ଭାବୁଛି ତୁମେ ଏ ଷ୍ଟୋରିକୁ ଥରେ ନିଶ୍ଚୟ ପଢ଼ିବା ଦରକାର। ଆଉ ସେ ପ୍ରଡ୍ୟୁସର ବି ସେ ସ୍କ୍ରିପ୍ଟକୁ ନେଲେ ଆଉ ତାକୁ ପଢ଼ିବେ ବୋଲି ପ୍ରମିସ୍ କଲେ। 2 ଦିନ ପରେ ସେ ଷ୍ଟୁଡ଼ିଓରୁ ତାଙ୍କୁ ଗୋଟେ କଲ୍ ଆସିଲା କି ସେମାନେ ଷ୍ଟୋରି ଉପରେ ଫିଲ୍ମ ବନେଇବାକୁ ଚାହୁଁଛନ୍ତି ଆଉ ତାଙ୍କୁ ଏ ସ୍କ୍ରିପ୍ଟ ପାଇଁ $3,65,000 ଦେବା ପାଇଁ ରେଡ଼ି ଅଛନ୍ତି। କିନ୍ତୁ ଆମ ହିରୋ ଏ ଅଫର୍କୁ ରିଜେକ୍ଟ କରିଦେଲେ, କାହିଁକିନା ପ୍ରଡ୍ୟୁସର ସେ ଫିଲ୍ମରେ ତାଙ୍କୁ ଲିଡ୍ ରୋଲ୍ ଦେଉନଥିଲେ। କିଛି ଘଣ୍ଟାର ଆର୍ଗୁମେଣ୍ଟ ପରେ ପ୍ରଡ୍ୟୁସର ତାଙ୍କୁ ଲିଡ୍ ରୋଲ୍ ଦେବା ପାଇଁ ରାଜି ହେଇଗଲେ। ତାଙ୍କର ଡିଲ୍ ହେଲା କି ସେ ଆକ୍ଟିଂ ପାଇଁ ପଇସା ନେବେନି, କେବଳ ସ୍କ୍ରିପ୍ଟ ପାଇଁ ହିଁ ପଇସା ନେବେ ଆଉ ଫିଲ୍ମ ବି ସେ ନିଜେ ବନେଇବେ। ତ ଗୋଟେ ଫେମସ୍ ଆକ୍ଟର ହେବା ପାଇଁ ସେ ଆକ୍ଟିଂ ଫିଜ୍ ନେଇନଥିଲେ, କିନ୍ତୁ ସେ ଜାଣିଥିଲେ କି ଯଦି ସେ ଫିଲ୍ମରେ ହିରୋ ହେବେନି ଆଉ ଫିଲ୍ମ ହିଟ୍ ହେଇଯିବ, ତ ତାଙ୍କୁ ଜୀବନ ସାରା ଅଫସୋସ ରହିଯିବ। ଷ୍ଟୁଡ଼ିଓ ସହ ଡିଲ୍ କଲା ପରେ ସେ ପ୍ରଥମ ଗଲେ ସେହି ୱାଇନ୍ ସପ୍କୁ, ଯେଉଁଠି ସେ ଅଜଣା ଲୋକକୁ ତାଙ୍କ କୁକୁରକୁ ବିକି ଦେଇଥିଲେ। ସେଠି ସେ 2 ଦିନ ପର୍ଯ୍ୟନ୍ତ ସେ ଲୋକର ଅପେକ୍ଷା କଲେ ଆଉ 2 ଦିନ ପରେ ସେ ଲୋକ ସହ ତାଙ୍କର ଭେଟ ହେଲା। ସେ କହିଲେ କି ଏବେ ମୋ ପାଖରେ ପଇସା ଅଛି, I want my dog back. କିନ୍ତୁ ସେ ଲୋକ କୁକୁରକୁ ରିଟର୍ଣ୍ଣ କରିବାକୁ ଚାହୁଁନଥିଲା। ସେ ତାଙ୍କୁ $2,000 ଅଫର୍ ପ୍ଲସ୍ ତାଙ୍କ ଫିଲ୍ମରେ ଗୋଟେ ଛୋଟ ରୋଲ୍ ଦେବା ପାଇଁ କହିଲେ। ସେ ଲୋକ ସେଠୁ ମାନିଗଲା ଆଉ ତାଙ୍କ କୁକୁରକୁ ତାକୁ ରିଟର୍ଣ୍ଣ କରିଦେଲା। ଏବେ ସେ ଫିଲ୍ମ ବନେଇବା ଷ୍ଟାର୍ଟ କଲେ। ପଇସା ବଞ୍ଚାଇବା ପାଇଁ ସେ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ କିଛି ରୋଲ୍ ସେ ଫିଲ୍ମରେ ଦେଲେ। ହ୍ୟାଣ୍ଡ ହେଲ୍ଡ କ୍ୟାମେରାରେ ସେ ଫିଲ୍ମ ପୁରା ସୁଟିଂ ହେଲା ଆଉ ଫିଲ୍ମର ମ୍ୟାକ୍ସିମମ୍ ଟେକ୍ ସିଙ୍ଗଲ୍ ସଟ୍ ଥିଲା ଆଉ ଯେମିତି ସେମିତି ଫିଲ୍ମ ବନିକି ରେଡ଼ି ହେଇଗଲା। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଆପ୍ରୁଭାଲ୍ ପାଇଁ ଗୋଟେ ହଲ୍ରେ ସ୍କ୍ରିନିଂ ହୁଏ। ସେ ହଲ୍ରେ ସବୁ ବଡ଼ ବଡ଼ ଫିଲ୍ମ ଡାଇରେକ୍ଟର, ପ୍ରଡ୍ୟୁସର ବସିଥାନ୍ତି। ଆଉ କିଛି ଅଡ଼ିଏନ୍ସ ବି ବସିଥାନ୍ତି। ଆଉ ସାଇଡ଼୍ରେ ଆମ ହିରୋ ତାଙ୍କ ମାଆଙ୍କ ସହ ବସିଥିଲେ। ତାଙ୍କୁ ବହୁତ ଅଜୀବ ଲାଗୁଥିଲା କି ଫିଲ୍ମର ଯେଉଁ ସିନ୍ରେ ହସିବା କଥା କେହି ହସୁନଥିଲେ, ଫାଇଟ୍ ସିନ୍ରେ ବି କେହି କିଛି ରିଆକ୍ସନ୍ ଦେଉନଥିଲେ। ଜଣେ ପରେ ଜଣେ ଥିଏଟରରୁ ଲୋକ ବାହାରୁଥାନ୍ତି ଆଉ ଲାଷ୍ଟରେ ଆମ ହିରୋ ଆଉ ତାଙ୍କ ମା ହିଁ ରହିଗଲେ। ତାଙ୍କ ମା ତାଙ୍କୁ କହିଲେ କି ବେଟର୍ ହେବ ତୁ କେଉଁଠି ଗୋଟେ ଜବ୍ କର। ସେ ତାଙ୍କ ମାଆଙ୍କ ହାତ ଧରିକି ଯେତେବେଳେ ସିଡ଼ିରୁ ଓହ୍ଲେଇକି ଲବିରେ ପହଞ୍ଚିଲେ, ସେ ଦେଖିଲେ କି ସବୁ ଅଡ଼ିଏନ୍ସ ତାଙ୍କୁ ସେଠି ଅପେକ୍ଷା କରିଥିଲେ। ସେମାନେ ଜୋର ଜୋରରେ ତାଳି ବଜାଇବା ଷ୍ଟାର୍ଟ କରିଦେଲେ। ସିଲଭଷ୍ଟର ଷ୍ଟାଲୋନ୍ କାନ୍ଦିବାକୁ ଲାଗିଲେ। ଇଏ ଖୁସିର ଲୁହ ଥିଲା। ଫାଇନାଲି ପେସେନ୍ସ ଆଉ ହାର୍ଡ଼ୱାର୍କ ତାଙ୍କ ଲାଇଫରେ ରଙ୍ଗ ଭରିଦେଲା। ରକି ଫିଲ୍ମକୁ 9 ଅସ୍କର ନମିନେସନ୍ ମିଳିଲା ଆଉ 3ଟା ସେଥିରୁ ସେ ଜିତିଲେ। ଯେଉଁ ଫିଲ୍ମ ହ୍ୟାଣ୍ଡ ହେଲ୍ଡ କ୍ୟାମେରାରେ ଗୋଟେ ଛୋଟ ବଜେଟ୍ରେ ବନିଥିଲା, ସେ ଫିଲ୍ମ ପାଖାପାଖି 20 କ୍ରୋଡ଼ ଡଲାରର ବିଜନେସ୍ କଲା। ଆଉ ଏମିତି ଆରମ୍ଭ ହେଇଥିଲା ଆମ ହିରୋ ସିଲଭଷ୍ଟର ଷ୍ଟାଲୋନ୍ଙ୍କ କ୍ୟାରିୟର। ସୋ ଗାଇଜ୍, ଆଜି ଯଦି ଲାଇଫରେ ଅସୁବିଧାର ସମ୍ମୁଖୀନ ହେଇକି ହାର ମାନିବା କଥା ଭାବୁଛ, ତ ଜମା ବି ହାର ମାନନା। ନେଭର ଏଭର ଗିଭ୍ ଅପ୍, କାହିଁକିନା ତୁମେ ସେ ପର୍ଯ୍ୟନ୍ତ ହାରିପାରିବନି ଯେ ପର୍ଯ୍ୟନ୍ତ ତୁମେ ଛାଡ଼ିକି ପଳେଇ ନ ଯାଇଛ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care and love you all.